ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। 4-5 ଦିନ ହେଲା ଭିଡ଼ିଓ ପଡ଼ିବାର ନଥିଲା। ମୋ ଚ୍ୟାନେଲ୍ 50ଟା ସବସ୍କ୍ରାଇବର କ୍ରସ୍ କରିଯାଇଛି, ତେଣୁ ଆପଣମାନେ ସବସ୍କ୍ରାଇବ୍ ବେଶୀରୁ ବେଶୀ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଯେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣ କ'ଣ ଚାହୁଁଛନ୍ତି। ତେଣୁକରି କମେଣ୍ଟ କରିକି କହିବା ନିହାତି ଦରକାର। ଆଜି ଯେହେତୁ ସକାଳ ଡ୍ୟୁଟି ଥିଲା, ମୁଁ ଅଫିସ୍ ପଳେଇ ଆସିଛି। ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହି ରଖେ, ମୋ ନାଁ ମହେନ୍ଦ୍ର। ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ଚାଲନ୍ତୁ ଦେଖିବା ଆଜି ଫିଲ୍ଡରେ କ'ଣ ହେଉଛି। ଯେହେତୁ ପ୍ରବଳ ବର୍ଷା ଉଠେଇଛି ଆଜି, ଯଦି ବର୍ଷା ହୁଏ ଭୁବନେଶ୍ୱରରେ ପାଣି ପଶିବାଟା ଫାଇନାଲ୍। ତେଣୁ ମୁଁ ଆପଣଙ୍କୁ ଦେଖେଇବି ଆଜି ଭୁବନେଶ୍ୱରରେ କେମିତି ପାଣି ପଶୁଛି, କ'ଣ ପଶୁଛି। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ପ୍ରବଳ ବର୍ଷା ଉଠେଇଥିଲା, ଆମକୁ ସତ କଥା ଅଫିସ୍ ଡ୍ୟୁଟି ପଠେଇଲା, ଯାଅ ପାଣିପାଗ କଭରେଜ୍ କରିବ। ଆମେ ଚାଲୁ ଫିଲ୍ଡ। ଏବେ ଦେଖ, ଏଇଟା ହେଲା ଭୁବନେଶ୍ୱର, ଏଇଟା ବର୍ତ୍ତମାନ ସମୁଦ୍ର ହେଇଯାଇଛି। ମାନେ ଦେଖ କେଉଁ ଭଳିଆ ପାଣି ଭୁବନେଶ୍ୱରର। ଏଇଟା ହେଲା ସବୁଠୁ ବଢ଼ିଆ ଜାଗା ଇସ୍କନ ମନ୍ଦିର। ଏନ୍ଏଚ୍ର ଏମିତିଆ କାମ ହେଇଛି, ମାନେ ଗାଡ଼ି ଗୁଡ଼ା ଆପଣ ଦେଖନ୍ତୁ କେଉଁ ରେଟ୍ର ଗାଡ଼ି ଏଠି ଡୁବିକିରି ଅଛି। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ଯେଉଁ ଗାଡ଼ି ଗୁଡ଼ା ଥୋଇକିରି ଲୋକମାନେ ଯାଇଥିଲେ ମନ୍ଦିର କି ସେ ପାଖ ମାର୍କେଟ, ଦେଖ ସବୁ ଗାଡ଼ି ବୁଡ଼ି ଯାଇଛି, ଗୋଟିଏ ବି ଗାଡ଼ି ନାହିଁ। ଆପଣ ମାନେ ସବୁ ଡୁବି ବନ୍ୟା ହେଇଯାଇଛି କି। ସେଥିରେ କେତେ ବାଇକ୍ ଅଛି, କାର୍ ବି ଅଛି, ଅଟୋ ବି ଅଛି, ସବୁ ଗାଡ଼ି ବୁଡ଼ିକି ପୁରା ଛିନଛତର। ଆପଣ ଏଥିରୁ ଭାବନ୍ତୁ ମାନେ ଭୁବନେଶ୍ୱର ଅବସ୍ଥା କ'ଣ ବର୍ଷା ହେଇଗଲେ। ଅବଶ୍ୟ ଏ ପାଣି ବେଶୀ ସମୟ ରହେନି, କିନ୍ତୁ ଯେଉଁ ଅଧଘଣ୍ଟା ଘଣ୍ଟାଟେ ରହିବ ସେଇଥିରେ ଅବସ୍ଥା ଖରାପ। ଛାଡ଼, ଯାହା ହେଲା ହେଲା। ଏଇଠୁ କଭରେଜ୍ କରିକି ମୁଁ ଅଫିସ୍ ଚାଲିଲି। ରାତିରେ ଆଜି ସ୍ତ୍ରୀ ଫିଲ୍ମ ଯିବାର ଅଛି, ଚାଲ ଦେଖିବା। ଡ୍ୟୁଟି ସାରିକିରି ମୁଁ ଘରକୁ ପଳେଇ ଆସିଲିଣି। ଆଉ ତୁ କାହିଁ ଦାନ୍ତଟା ଦେଖୁଛୁ? ଦେଖିଲେ କି ନାଇଁ ଇସ୍କନ ମନ୍ଦିର ଆଗରେ କେତେ ପାଣି? ଦେଖିଲେ ତ, ମାନେ ସେଇଠି ପୁରା ବନ୍ୟା, ଅଧେ ଦିନ ସେଠି ବନ୍ୟା। ଟିକେ ବର୍ଷା ହେଲା ମାନେ ସେଠି ବନ୍ୟା। ଆଉ ଆମେ ଏବେ ଯିବୁ ସ୍ତ୍ରୀ ମୁଭି ଦେଖିବା ପାଇଁ। ତୁ ଝିଅ ଯିବୁଟି ଭୂତ ମୁଭି? ଦେଖିବା କଣ ହଉଛି। ମତେ ତ ଭୂତ ମୁଭି ଦେଖିବାକୁ ଭଲ ଲାଗେନି। ସମସ୍ତେ କହିଲେ କଣ କମେଡି ତତେ ଭଲ ଲାଗେ ନା? ହଁ, ଝିଅକୁ ମୋର ଭୂତ ମୁଭି ଦେଖିବାକୁ ଭାରି ଭଲ ଲାଗେ। ସିଏ ଘରେ ବସିକି ଭୂତ ମୁଭି ଦେଖେ। ଆଜି ତ ଫିଲ୍ମ ହଲରେ ଦେଖିବା ଭୂତ ମୁଭି ଦେଖି ସେ କଣ ହଉଛି। ହଲ୍ ଗଲେ ଜଣା ପଡିବ କଣ ହବ କଣ ନାହିଁ। ଯେହେତୁ କମେଡି ଟିକେ ଅଛି, ମୁଁ କମେଡି ମୁଭି ଟିକେ ଦେଖେ। କମେଡି ଯେହେତୁ ଅଛି ମୁଁ ଯିବା କଥା, ନହେଲେ ଭୂତ ମୋର ଭାଇ ଭୂତ ପସନ୍ଦ ନାହିଁ। ଦେଖିବା ସ୍ତ୍ରୀ ମୁଭି ଯାଇକି ଦେଖିବା, ତାପରେ ଆସିଲେ ମୁଁ ଆପଣଙ୍କୁ କହିବି କଣ ମୁଭି ହେଇଛି, କେମିତି ହେଇଛି। ଆଉ ଏବେ ଚାଲ ଯିବା ଖାଇଦବା। ଖାଇଦେଇକି ଯେହେତୁ ଟିକେଟ କରିଦେଇଛେ, ରାତିରେ ଶୋ ଅଛି 10ଟା ରାତିରେ, ତେଣୁ ଆମେ ଯିବା। ଆଉ ଯଦି ଡରିଲୁ ତୁ ହଲରେ, ତୋ ପାଇଁ ଯାଉଛି। ଯଦି ଡରିଲୁ ତାହେଲେ ତୋର କଥାବାର୍ତ୍ତା। କୁରକୁରିଟା ଧରିଦେବ, ଦେଖି ଦେଖି ହାତ ବଳେଇ ଖାଇବି। ହଉ ଚାଲ ଯିବା ମୁଭି ଦେଖିବା, ଆଉ ବାହାରିକି ତତେ ଦେଖିବା କଣ ହଉଛି। ବାସ୍, ଏବେ ଆମେ ଆସିଗଲୁ ଫିଲ୍ମ ଦେଖିବା ପାଇଁ, ସ୍ତ୍ରୀ ଫିଲ୍ମ। ଏଇଟା ଗୋଟେ ଆକ୍ଚୁଆଲି ହରର କମେଡ଼ିଟା। ମୋତେ ଆକ୍ଚୁଆଲି ଭୂତ ଫିଲ୍ମ ଦେଖିବାକୁ ଭଲ ଯଦିଓ ଲାଗେନି, କିନ୍ତୁ ଯେହେତୁ ଏଥିରେ କମେଡ଼ି ଅଛି ତେଣୁକରି ମୁଁ ଆସିଲି। ଆଉ ଏଇଟା ହେଲା ଫିଲ୍ମ ଦେଖିବା ପାଇଁ। ଝିଅ ତାର ଲେସ୍ କୁରକୁରି ଫୁରକୁରି ଧଇଲା। ଆଉ ଯେହେତୁ ଦିନବେଳା ଡ୍ୟୁଟି ଥିଲା, ମୁଁ ରାତି 10ଟା ଶୋ ଟିକେଟ୍ କାଟିଲି, କାହିଁକିନା ମୁଁ ପ୍ରାୟ 10ଟା ରାତି ଶୋ ହିଁ ବେଶୀ ଚିନ୍ତା କରେ ଆସିବା ପାଇଁ। ତେଣୁ ମୁଁ ରାତି 10ଟା ଶୋ ଟିକେଟ୍ଟା କାଟିଦେଲି। ଘରେ ପହଞ୍ଚିଲା ପରେ ଖାଇ ପିଇକି ଆରାମସେ ଫିଲ୍ମ ଦେଖିବାକୁ ଆସିଲି। ଫିଲ୍ମଟା କମେଡ଼ି ହେଇଛି ସେ ଭଳିଆ। ମୋତେ ଯେହେତୁ ଭୂତ ଫିଲ୍ମ ଭଲ ଲାଗେନି, ତେଣୁ ମୋତେ ପସନ୍ଦ ଲାଗିଲାନି। ମେ ବି କାହାକୁ ଭଲ ଲାଗୁଥିବ, ଏତେ ଭଲ ଲାଗିଲାନି, ଚଳିବ, ଆଭରେଜ୍ ମୁଭି। ଫିଲ୍ମ ଦେଖିଲୁ ଆଉ ଫିଲ୍ମଟା ତାଙ୍କ ଏଣ୍ଟାୟାର ଫିଲ୍ମରେ ଝିଅ ତାର ମୁହଁରେ କୁରକୁରିଟା ଦେଇକି ବସିଲା। ମୁଁ ଖାଲି ଅପେକ୍ଷା କରିଥାଏ କେତେବେଳେ ଫିଲ୍ମ ସରିବ, ଘରକୁ ଯିବା କଥା। ଯାହା ବି ହଉ, ଫିଲ୍ମ ଷ୍ଟାର୍ଟ ହେଲା, ଆମେ ସବୁ ହଲ୍ ଭିତରେ ପଶିଗଲୁ। ସେଠି ଯାଇକିରି ବ୍ରେକ୍ ହେଲା, କଫି ପିଇଲୁ। ଆଉ ଝିଅକୁ ବି ମୁଁ ଦେଲି ତାର ଲେସ୍ କୁରକୁରେ, ସେ ବି ଖାଇଲା। ମୁଁ ବି କଫି ପିଇଲି। କହିଲା ମୋତେ ବି ଟିକେ କଫି ଦିଅ। ମୋଠୁ କଫି ମାଗିକି ନେଇକି, ଦେଖ, କଫି ମାଗିକି ନେଇଯାଅ ମୋଠୁ। ମାଗିକି ନେଇକି ନିଜେ ତାର ବୁଲି ବୁଲିକି ହଲ୍ଟା ଜମା ପିଇଲା। ହଲ୍ଟାରେ ବେଶୀ ଭିଡ଼ ବି ସେମିତି ନଥାଏ। ଆମେ ସେଇଠୁ ମିଶିକିରି ଫିଲ୍ମ ଦେଖିଲୁ। ରାତି ପ୍ରାୟ ଏଇଟା ପ୍ରାୟ 2 ଘଣ୍ଟା 10-15 ମିନିଟ୍ର ଶୋ। ଯଦି ଆପଣ ଦେଖିବାକୁ ଚାହାନ୍ତି ଦେଖିପାରିବେ। ସ୍ତ୍ରୀ ପାର୍ଟ 1ଟା କିନ୍ତୁ ଭଲ ହେଇଥିଲା, 2ଟା ବି ଖରାପ ହେଇନି, ଖରାପ କୁହାଯାଇପାରିବନି 2ଟାକୁ। ଦେଖ, ଭୂତ ମୁଭି ଦେଖିକି ଆଇଲା ପରେ ଇଏ ଭୂତ ହେଇଯାଇଛି, ଇଏ ଭୂତ ହେଇଯାଇଛି। ଭୂତ ଫିଲ୍ମ ଦେଖି ଆଇଲା ପରେ ଏ ଭୂତ ହେଇଯାଇଛି। ହଲ୍ଟା ଯାଙ୍କ କୁରକୁରି ଜରିଟାକୁ ଆଖି ଆଗରେ ଦେଇକି ବସିଥିଲା ଫିଲ୍ମ। ଦାଦା, ଠିଆ ଠିଆ, ସେଠି ଠିଆ। ତୁ ମତେ କହ ଟିକେ, ଏଠିକା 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 ଏଠିକା। ମତେ କହ, ତୋତେ ଫିଲ୍ମ କେମିତି ଲାଗିଲା? ଆଗକୁ। ଆରେ, ତୋତେ ତୋର ସୁଟିଂ ହଉଛି ବା, ଆଗକୁ ଯା। ଆଚ୍ଛା, ସେ ଦୂରକୁ ଠିଆ, ପାଖରେ କହ, ତୋ ମୁହଁଟା ଖାଲି ଦେଖାଯାଉଛି ବା। ତୁ ଆହୁରି ଆଗକୁ ଆସେ। ଝିଅ ଯାଇଥିଲା, ତୁ ସ୍ତ୍ରୀ ମୁଭି ଦେଖିବାକୁ ଯାଇଥିଲୁ, ଭୂତ ଭୂତ ହଉ ସବୁବେଳେ ତତେ। ସେ ହଲ୍ ଜାଗା ତ ଲେସ୍ ଜରିଟାକୁ ଆଖି ଆଗରେ ଦେଖିକି ବସିଲୁ। ଏମିତି ଧରିଦେଲି, ତାପରେ କୁରକୁରି ଏମିତି ଆଉ ଗୋଟେ ଟିକେଟ ବରବାଦ କଲା। ସିଟ୍ରେ ବସି ବସି ଖାଲି ସିଟ୍ ଛାଡ଼ିଦେଲା, ସେ କୋଳରେ ବସିଲା ଭୂତ ଦେଖିକିରି। ତ କେମିତି ଲାଗିଲା ଭୂତ ଫିଲ୍ମ? ଆଠୁ। ଭଲ ଲାଗିଲାନି? ଭଲ ଲାଗିଲା ନା। ଭଲ ଲାଗିଲା। ଆଉ ଇଏ ତୁ କଣ ବୁଝିଲୁ ମତେ କହିଲୁ, ତୁ ସେ ଭୂତରୁ କଣ ବୁଝିଲୁ? ମୁଁ କିଛି ବୁଝିଲି, ମତେ ଦେଖିଲେ ଗଲା ଆଉ। ଦେଖିଲେ ଗଲା, କିଛି ବୁଝିପାରିଲୁନି? ନା। ତୁ ତ ଦେଖିବି ଫିଲ୍ମ, ବୁଝିବୁ କେମିତି? ତୁ ତ ଗଲା ବେଳଠୁ କୁରକୁରେ ଜରିକୁ ଆଖି ଆଗରେ ଦେଇକି ବଇଛୁ, ଦେଖିଲେ ସିନା ବୁଝିବୁ। ଇଏ ଗୋଟେ ପିଲା ରହିଥା, ଇଏ ଗୋଟେ ପିଲା ଗଲା ବେଳଠୁ କୁରକୁରେ ଜରି ଆଖିରେ ଦେଇକି ବଇଛି, ଆଉ ଫିଲ୍ମ କୁରକୁରେ ଦେଖିଛି ଆଉ କୁରକୁରେ ଲେସ୍ ଖାଇକି ଆଇଛି ନା କଣ ମନୁ? ହଉ।